ସୁନ୍ଦରଗଡ଼ ସ୍ଥିତ ମାଦ୍ରିକାଲୋ ଭବନର ନବୀକରଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ମାଦ୍ରିକାଲୋ ଭବନ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଏକ ପୁରାତନ ସାଂସ୍କୃତିକ କେନ୍ଦ୍ର। ତେବେ ବର୍ତ୍ତମାନ ସମୟର ଆବଶ୍ୟକତାକୁ ଦେଖି ଏହାକୁ ଏକ ଆଧୁନିକ ଅଡିଟୋରିୟମର ରୂପ ଦିଆଯିବ। ଏଥିପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 3 କୋଟି 12 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଗତ ଶୁକ୍ରବାର ଦିନ ସୁନ୍ଦରଗଡ଼ର ତିନିଦିନିଆ ଗସ୍ତରେ ଆସି ତୃତୀୟ ଦିବସ ଅବସରରେ ସୁନ୍ଦରଗଡ଼ ସହରରେ ଥିବା ସର୍ବପୁରାତନ ଅଡିଟୋରିୟମ ମାଦ୍ରିକାଲୁ ଭବନର ନବୀକରଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୁନ୍ଦରଗଡ଼ର ବିଭିନ୍ନ ଅନୁଷ୍ଠାନ ଏବଂ ସ୍ଥାନୀୟ ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସର୍ବପୁରାତନ ମାଦ୍ରିକାଲୁ ଭବନର ନବୀକରଣ କାର୍ଯ୍ୟ ହାତକୁ ନିଆଯାଇଛି। ଏହାକୁ ସମ୍ପୂର୍ଣ୍ଣ ନୂଆ ରୂପ ଦିଆଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି କାର୍ଯ୍ୟ ସରିବାକୁ ଲକ୍ଷ୍ୟ ରହିଛି। ଏହି କାମ ସମ୍ପୂର୍ଣ୍ଣ ହେଲେ ବିଭିନ୍ନ ସଭା ସମିତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ସୁବିଧାଜନକ ହୋଇପାରିବ। ମାଦ୍ରିକାଲୁ ଭବନର ଅଡିଟୋରିୟମକୁ ଶୀତତାପ ନିୟନ୍ତ୍ରିତ କରାଯିବ। ଏହା ସହ ଏଠାରେ ପ୍ରାୟ 650 ଦର୍ଶକ ବସିବା ଲାଗି ବ୍ୟବସ୍ଥା କରାଯିବ। ଏଠାରେ ପାନୀୟ ଜଳ ଏବଂ ଶୌଚାଳୟ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ଏଠାରେ ଉନ୍ନତମାନର ସାଉଣ୍ଡ ସିଷ୍ଟମ କରାଯିବା ସହ ଅଡିଟୋରିୟମର ରୂପରେଖକୁ ବିଶେଷ କରି ଆକର୍ଷଣୀୟ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।